ନମସ୍କାର ମୁଁ ଲୋରା, ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ ଲୋରାସ୍ କିଚେନକୁ। ଆଜି ମୁଁ ଗୋଟିଏ ଭଜା ରେସିପି ବନେଇବି ଯାହାର ନାଁ ହେଉଛି ଛୁଇଁ ଆଳୁ ବେସର ଭଜା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କମେଣ୍ଟ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ୟାକୁ ବନେଇବା ପାଇଁ ପ୍ରଥମେ ଗୋଟିଏ କଡ଼େଇ ଗରମ କରି ସେଥିରେ ଗୋଟିଏ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା, ଆଉ ଦେଇଦେବା ସେଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଆଳୁକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟିକି ରଖିଛି, ଦୁଇଟି ଆଳୁକୁ ନେଇଛି। ପାଣି ଗରମ ହୋଇସାରିଲା ପରେ ଯାଇକି ଆଳୁକୁ ଦେବେ, ଆଉ ତାପରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବେ 3-4 ମିନିଟ୍ ଯାଏ ମିଡ଼ିୟମ ଫ୍ଲେମ୍ରେ। ଆଳୁ ଫୁଟି ଆସିଲା ପରେ ସେଥିରେ ଆମେ ଦେଇଦେବା କାଟିକି ରଖିଥିବା ଛୁଇଁ। ମୁଁ ଏଥିରେ 5-7ଟି ଛୁଇଁକୁ ବ୍ୟବହାର କରିଛି। ଛୁଇଁକୁ ଦେଇସାରିବା ପରେ ଦେଇଦେବା ଆମେ ସୋରିଷ, ଜିରା ଆଉ ରସୁଣର ବଟା 2 ଚାମଚ ଦେବା। ତାପରେ ତାକୁ ଘୋଡ଼େଇ ଦେବା, ତାକୁ ଛୁଇଁ ଆଳୁ ଏସବୁ ଭଲ ଭାବରେ ସିଝିଯିବ। ମଝିରେ ମଝିରେ ଆପଣ ତାକୁ ଚେକ୍ ମଧ୍ୟ କରୁଥିବେ, ଆଉ ମନେ ରଖନ୍ତୁ ସେତିକି ପାଣି ଦେବେ ଯେତିକିରେ ଆମର ଛୁଇଁ ଆଉ ଆଳୁ ଭଲରେ ସିଝିଯିବ, ଆଉ କିଛି ବି ପାଣି ଗଳିବନି। ଏଇ ଦେଖନ୍ତୁ ଭଲରେ ସେସବୁ ସିଝି ସାରିଲାଣି। ସେଥିରେ ଆମେ ଏବେ ଲଙ୍କା ଗୁଣ୍ଡକୁ ଦେଇଦେବା, ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ପ୍ୟାନ୍ ଗରମ କରିବା, ପ୍ୟାନ୍ ଗରମ କରିକି ସେଥିରେ ଆମେ ଦେଇଦେବା କିଛି ତେଲ। ମୁଁ ଏଠି ରିଫାଇନ୍ ୟୁଜ୍ କରୁଛି, ଆପଣ ଚାହିଁଲେ ସୋରିଷ ମଧ୍ୟ ୟୁଜ୍ କରିପାରିବେ। ଛୁଇଁ ଆଉ ଆଳୁକୁ ଯେଉଁ ଆମେ ଗୋଳେଇକି ରଖିଥିଲେ ତାକୁ ଏବେ ଆମେ ଦେଇଦେବା, ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏବେ ଆମେ ଭାଜି ନେବା। ଏଭଳି ଭାବରେ ନୋଟେଇ ପାଉଟେଇକିରି ଆମେ 3-4 ଥର କରିବା, ଆଉ 5-7 ମିନିଟ୍ ଭିତରେ ପ୍ରସ୍ତୁତ ହୋଇଯିବ ଆମର ଏଇ ଭଜାଟି। ଏବେ ଏଇଟା ହୋଇସାରିଲାଣି, ଦେଖନ୍ତୁ ଏତିକି ହିଁ ତାକୁ ଫ୍ରାଏ କରିବେ। ଏବେ ଆମେ ଆଉ ସବୁକୁ ଭାଜି ନେବା। ଆଜି ପାଇଁ ଏତିକି, ନମସ୍କାର।